ଆଜି ଯଦି ତୁମେ ଏହି ଭିଡ଼ିଓ ଦେଖୁଛ, ତେବେ ଭଗବାନ ତୁମକୁ ଏକ ଶେଷ ମୌକା ଦେଇଛନ୍ତି। ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖନ୍ତୁ। ଆଉ ଯଦି ଲାଇଫରେ କିଛି କରିବାର ନାହିଁ, ତ ଏଠୁ ହିଁ ବନ୍ଦ କରିଦିଅନ୍ତୁ। ନୂଆ ବର୍ଷ ଆସିଛି, କିନ୍ତୁ ଗୋଟେ ପ୍ରଶ୍ନ ଅଛି। ତୁମ ଜୀବନରେ କିଛି ନୂଆ ହେବ ନା ପୁଣି ପୁରୁଣା ଭଳି ରହିଯିବ? ମନେ ଅଛି, ଗତ ବର୍ଷ କେତେ ପ୍ରମିସ୍ କରିଥିଲ? ଏବେ ପଢ଼ିବି, ଏବେ ହାର୍ଡୱାର୍କ କରିବି, ଏବେଠୁ ମୋ ଲାଇଫ୍ ଚେଞ୍ଜ କରିଦେବି। ବହୁତ ଜୋସ୍ରେ କହିଥିଲ। ହେଲେ କିଛି ମନ୍ଥ ପରେ ସେ ଜୋସ୍ ଗାୟବ ହେଇଗଲା। ଡିଷ୍ଟ୍ରାକ୍ସନ୍ ଜିତିଗଲା, କମ୍ଫର୍ଟ ଜୋନ୍ ବି ଜିତିଗଲା, ହେଲେ ସମୟ ଚୁପଚାପ ଚାଲିଗଲା। ସତ କହିବାକୁ ଗଲେ ତୁମେ ଦୁର୍ବଳ ନୁହଁ, ଲେଜି ମଧ୍ୟ ନୁହଁ, ହେଲେ ତମ ଲାଇଫରେ ଡିସିପ୍ଲିନ୍ ନାହିଁ। ମୋଟିଭେସନ୍ ଆସିଯାଏ, ହେଲେ ଡିସିପ୍ଲିନ୍ ଛାଡ଼ି ଚାଲିଯାଏ। ନୂଆ ବର୍ଷର ରିସଲ୍ୟୁସନ୍ ଲେଖିଦେଲେ ସକ୍ସେସ୍ ମିଳେନି। ସକ୍ସେସ୍ ମିଳିଥାଏ ପ୍ରତିଦିନ ଅଳ୍ପ ଅଳ୍ପ ଯୁଦ୍ଧ କଲେ, ପ୍ରତିଦିନ ପଢ଼ିଲେ ଆଉ ନିଜ ଉପରେ ବିଶ୍ୱାସ ରଖି ଆଗକୁ ବଢ଼ିଲେ। ଷ୍ଟୁଡେଣ୍ଟ ଜୀବନରେ ମନ ଡିଷ୍ଟ୍ରାକ୍ଟ ହେବା ସାଧାରଣ କଥା। Mobile, relationship, comfort, slip, etc. କିନ୍ତୁ ମନେ ରଖ, ଏବର ପରିଶ୍ରମ, ଏବର ତ୍ୟାଗ ତୁମର ପୁରା ଫ୍ୟୁଚର ଗଢ଼ିଦେବ। ଶୁଣ, ଯେଉଁଦିନ ମନ କହିବ ଆଜି ପଢ଼ିବାକୁ ଇଚ୍ଛା ନାହିଁ, ସେହିଦିନ ହିଁ ପଢ଼ିବା ସବୁଠାରୁ ଜରୁରୀ। କାରଣ ସକ୍ସେସ୍ ମନ ମାନି କାମ କରୁଥିବାରୁ ନୁହଁ, ମନକୁ କଣ୍ଟ୍ରୋଲ କରିଥିବାରୁ ମିଳେ। ନୂଆ ବର୍ଷରେ ନୂଆ ରୁଟିନ୍ ତିଆରି କର। ଡେଲି 5ଟାରେ ଉଠ। ମୋବାଇଲ ଠାରୁ ଅଧିକ ପଢ଼ାକୁ ପ୍ରାୟୋରିଟି ଦିଅ। ରାତିରେ ନିଜକୁ ପଚାର, ଆଜି ମୁଁ ଗର୍ବ ହେବା ଯୋଗ୍ୟ କାମ କଲି କି? ମନେ ରଖ, ଆଜି ଯଦି ତୁମେ ଷ୍ଟ୍ରଗଲ୍ ଚୁଜ୍ କରୁଛ, ଆସନ୍ତାକାଲି ସକ୍ସେସ୍ ତୁମକୁ ଚୁଜ୍ କରିବ। ଏହି ନୂଆ ବର୍ଷ ପୁଣି ଏକ୍ସକ୍ୟୁଜ୍ ନୁହଁ, ରିଜଲ୍ଟ ଦେଖେଇବାର ବର୍ଷ ହଉ। କମେଣ୍ଟରେ ଲେଖ, 2026 ମୋର ବର୍ଷ, ମୋ ସକ୍ସେସ୍ର ବର୍ଷ। ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍, ସେୟାର କରିଦିଅ। ଆଉ ଯଦି ଚ୍ୟାନେଲରେ ନୂଆ ଆସିଛ, ତ ସବସ୍କ୍ରାଇବ୍ କରିଦିଅ। Happy New Year, all of you.